ସାଙ୍ଗମାନେ, ଆଜି ଚାଲନ୍ତୁ ବୁଲିଯିବା ଆତୋଡ଼ାରେ ଥିବା ରାଧାକୃଷ୍ଣ ମନ୍ଦିର। ପ୍ରଥମ ଥର ପାଇଁ ଆସିଥିଲି ଏ ମନ୍ଦିର। ବହୁତ ସୁନ୍ଦର ଲାଗିଲା। ଆର ଭିଉ ପୁରା ଅଲଗା ପ୍ରକାର। ପୁରା ଚାରିଆଡ଼େ ଗଛ ଜଙ୍ଗଲ ପୁରା ଭର୍ତ୍ତି ହେଇକି ଅଛି ଆଉ ସେକଡ଼େ ନଈ ଅଛି। ମନ୍ଦିରଟା ବହୁତ ସୁନ୍ଦର ଜାଗାରେ ଅଛି। ଆପଣମାନେ କେବେ ଆସନ୍ତୁ, ଠାକୁର ଦର୍ଶନ କରନ୍ତୁ ଓ ଭିଉର ମଜା ନିଅନ୍ତୁ। ଆମେ ତ ତାର ନା ତ ଧରିକି ତ ଆସିକି ଚାଲିଛୁ। ଆସିକି ପାଖାପାଖି 68 ପ୍ଲସ୍ ହେଲା, 68 ପ୍ଲସ୍ ହେଲା। ଆଜ୍ଞା। ତମେ ଯୋଉଟା ନ କରିପାରିବ, ମୁଁ ସେଟା କରିବି। ଆଜ୍ଞା, ମୁଁ ଫାଷ୍ଟ ଆଇଲି, ମନ୍ଦିର ପାଇବି କି ନାହିଁ, ଟିକେ ଭୟ ଲାଗିଲା ଏକୁଟିଆ। ଯାହା ଏ ହଉ, ଭୁଲ ଭଲ ଲାଗିଲା। ତୁମେ ସେଇ ଯୋଉ ନାଁ ଲେଖା ହେଇଛି, ପ୍ରଭୁଙ୍କ ନାଁ ଧରିକି ପଳେଇଯିବ, ଗଲା କାମ ସରିଲା। ଆଜ୍ଞା, ଯେତେବେଳେ ଇଚ୍ଛା ହବ ଏଇଠି ଆସି ବେଶ ବସିବେ। ବେଶ ବେଶ। ଆଉ କିଏ ଏଠି କିଛି ନାହିଁ। ଗୋଟେ ଯିବା, କୃଷ୍ଣାୟ ଗୋବିନ୍ଦାୟ ରହେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। କାମ ସରିଲା। ଆଉ କଣ? କାମ ସରିଗଲା ନା ଆଉ କିଛି ଅଛି? ନାଇଁ। କାମ ଟୋଟାଲ ସରିଗଲା। ହଁ, 28 ବର୍ଷ ହେଇଗଲାଣି ପୁଅ। ଏ ଜାଗାରେ ଟିକେ ଅଲଗା ପ୍ରକାର ଅଛି। କ'ଣ, ମୁଁ ତ ଏଠି ମନକୁ ଆସିନି। ମୋତେ ମହାପୁରୁଷଙ୍କ ନିର୍ଦ୍ଦେଶ ଭାବରେ ମୁଁ ଏଠିକି ଆସିଛି। ମୋ ବାରବୁଡ଼ିଆ ଲୋକ ବି ଏଠି କେହି ଆସନ୍ତିନି। 4:30 ରାତିରେ ଏଠି ଆସେ। 4:40ରେ ଏଠି କାମ ସରେ। ତାପରେ କାଳୀ ମନ୍ଦିରକୁ ଯାଏ। କାଳୀ ମନ୍ଦିରରୁ କାମ ସାରି ଘରକୁ ଯାଏ। 6ଟାରେ ଆସେ। 8ଟାରେ ଘରେ ପହଞ୍ଚିକିରି ଏଠି ସନ୍ଧ୍ୟା ଆଳତି କରେ। ସନ୍ଧ୍ୟା ଆଳତି କରିକିରି ଏଠି ଯାହା ଅଛି ସ୍ପିରିଚୁଆଲ୍, କୌଣସି ଲୋକ ଦିନରେ ଏଠି ପଶନ୍ତି ନାହିଁ। ମୋର ବି ଏମିତି ଲୋକମାନେ ସବୁ, ଆପଣଙ୍କର ଯେଉଁ ବଟେଶ୍ୱର ପାଖରେ ଯେଉଁ ଆମର ବାହାରିଥିଲା ଯେଉଁ ତୁଳସୀ, ସେଠି ବି ଭାଇରାଲ ଅଛି। ଏଠି ଜିନିଷ ଥୁଆ ହେଇଛି। ଏଇଆ ଟିକେ ଲାଇନ୍ ନାହିଁ। ଲାଇନ୍ ଆଣିବି ଆଣିବି, ଲାଇନ୍ କମ୍ପାନୀ ଆସିଲାଣି। ତାପରେ ମୋର ବି ବ୍ରିଜ୍ ମୁଣ୍ଡରେ ଦୁଇଟା ଦୋକାନ ଅଛି। ଲାଇନ୍ ଆଣିକିରି ଏଠି ନେଇ ଆସିବି। ଲାଇନ୍ ନେଲେ ଏଠି ଲାଇନ୍ ଦେଇଦେଲେ ଆଉ ଟିକେ ଲୋକ ଟିକେ ଉପକୃତ ହେବେ। ଆଉ ହଁ, 28 ବର୍ଷ ଦେଖନ୍ତୁ, 28 ବର୍ଷ ଭିତରେ ଜଙ୍ଗଲ, ମୁଁ ଏମିତି ଝାଳମାଳ ହେଇକିରି ଏ ଜଙ୍ଗଲ ସବୁ ସଫା କରିବା ଲୋକ। ଦ୍ୱିତୀୟ ପୁରୁଷ ଦୈନିକ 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 365 ଦିନ ଆଜ୍ଞା ଜଙ୍ଗଲ। ଆପଣ ଯଦି ଖରାବେଳେ, ଖରା ତ ଆସିପାରିବେ ନାହିଁ ଆପଣ। ଆହୁରି ଏଣ୍ଟାୟାର ଆ ଭିତରକୁ ଟୋଟାଲ ଜଙ୍ଗଲ ଅଛି, ପୁରା ଫୁଲ୍ ଜଙ୍ଗଲ ଅଛି। ହଁ, ବହୁତ ବଡ଼ ଜଙ୍ଗଲ, ବହୁତ ବଡ଼। ଇଏ ବି ଆମର ମହାପୁରୁଷଙ୍କ ମାଦଳା ପାଞ୍ଜିରେ ବି ଉଲ୍ଲେଖ ଅଛି। ଏଟା ଉଲ୍ଲେଖ ଅଛି। ଉତ୍ତର ୟୁପିରୁ ଲୋକ ଆସିଥିଲେ। ମୋତେ ମୋର ମାଦଳା ପାଞ୍ଜିର ନାଁ